ब्राह्मण माने आसिचंती ब्राह्मण मानक कथा टिके शुणिबा भाई। ए वर्षर पागराग केमिति हबो टिके आमे पचारि देबा भाई। अच्छा अच्छा देखो गोस्वामी महाप्रभु आपण ब्राह्मण पढ़ाई हाँ तेणुक आपन गोटे लक्षण न कहले आम जापर ना कहीं ये चैत्र मसरे समस्त कंदे गोटे गोटे पैदा थाए तेना आपण कुदे पैदा अच्छी मो कंदे पैदा अच्छी टी लक्षण न कहले आम जापर हाँ पदा करई पर उपकार उपकार अटे उत्तम अटे कुले तर नई सरोवरे केतेक जल फेणब कुमुद नाड़ हाथे मापिले ता प्रमाण जानी भूमि भल मंद जान पुणी एणु केहू बलदर लांगुल नाले गाँव पानी जेबे बिलरे पड़े से भूमि चषिब लंगल घेनी एक कथा को नहेटी हानि। अरे गोस्वामी महाप्रभु देख ठाकुर मतलब चाष बेस आरंभ हम तेणुक पांचटी खोलिया पड़ो तेणुक पांच खोलिले तार परिमाण आम वर्षा एरा सब जापर देई मन करना पणा संक्रांति आसी होइला संपन्न अरुआ चावल चौकुणी हलदी एक गंठे तहिरे पड़िथिव तंबा पैसार गंठे एतिकी नहेले पांजी न फिटई जान एही पांजी लिखिछंती सामंत पठाण खड़ग काली को पाखरे गरु अछि अली पाबिनी खबर को न देबे भूली। अच्छा या समस्त कथा सर अच्छा अच्छा हौ देखु गोस्वामी महाप्रभु आमर ये बर्तमान ए वर्षर वर्षा केते दिन आउ को मेघ आउ को जार केते वर्षा होउची या कहया पड़िबो। ए वर्षर मेघ होउची छया मेघर नाम होउची आवर्तक मेघ होउची ए वर्ष 2024 साल रा
ଆଚ୍ଛା କେତେ ଦିନ ବର୍ଷା ଆଜ୍ଞା? ବର୍ଷା ହଉଛି 96 ବର୍ଷା। 4 ବର୍ଷରେ ଆଜ୍ଞା କୋଉ ଜାଗାରେ କେତେ ବର୍ଷା ହେବ? ସମୁଦ୍ର ଅଞ୍ଚଳରେ ଆହା 48 ଦିନ, ଆହା ନଦୀ ପର୍ବତରେ 25 ଦିନ, ଆଚ୍ଛା ଆଉ ଗ୍ରାମାଞ୍ଚଳରେ ବହୁ ଅଛି 23 ଦିନ। କେଇ ଦିନ? ଏଣୁକରି ବର୍ଷା ହଉଛି ସମୁଦାୟ 96 ବର୍ଷା। ଆଚ୍ଛା ବର୍ଷା 96 ବର୍ଷ ଏତେ ଦିନରେ ଏତେ ବର୍ଷା ହେବ। ହେଲେ ଘଡ଼ା ଗଣ୍ଡ ଟିକେ କହିବାକୁ ପଡ଼ିବ ଗୋସାଇ ମହାପ୍ରଭୁ କେତେ ବିଶା କେତେ ଗଣ୍ଡା? କେତେ 6 ଘଣ୍ଟା 8 ବିଶା 2024 ମସିହା। ଆଚ୍ଛା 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 ହେଲେ ଗୋସାଇ ମହାପ୍ରଭୁ ବିଶା ଗଣ୍ଡା କହିଲେ ଆରେ ଏ ବର୍ଷର ଆମର ବିହନ ପତ୍ର କଥା ଟିକେ କୁହନ୍ତୁ ତାପନ୍ନ କ'ଣ? ବର୍ତ୍ତମାନ ବିହନ ହଉଛି ଶୁକ୍ଳ ଧାନ, ଶୁକ୍ଳ ଧାନ ଯଦି ନ ଜାଣେ ଧଳା ଧାନ। ଆଚ୍ଛା ଧଳା ଧାନ ଚାଷ କଲେ ଏସବୁ ହଁ। ଉତ୍ପାଦନ ଅଧିକା ହୁଏ ହଁ ନାଇଁ? ଆଚ୍ଛା ହେଲେ ଗୋସାଇ ମହାପ୍ରଭୁ ହଉ। ସବୁ ତ ବିହନ କଥା କହିଲେ ଆଚ୍ଛା ହେଲେ ଚାଷ ହଳ ନ କିଣିଲେ ତ ହୋଇପାରିବ ନାହିଁ। ଆଉ କି ଭଳିଆ ବଳଦ ଆମେ କିଣିଲେ ଚାଷଟା ଠିକ୍ ଆସିବ ସେ ବଲ୍ୟର ସେ ଲକ୍ଷଣ ଟିକେ କୁହନ୍ତୁ। ଜାଣ ଜାଣୁ ନ ଜାଣୁ ଝାପଡ଼ି କିଣ ଖାଡ଼ିଆ ସିଙ୍ଗିଆ କଣ ବହୁତ ଟିକେ କାଣ। ଆଚ୍ଛା ଯେବେ ଦେଖିବ ଟାଙ୍କୁଲାଞ୍ଜିଆ ତାକୁ ତେବେ କାଢ଼ିବ ଟଙ୍କା ଟଙ୍କା ମାରିଆ। ଆଚ୍ଛା କୁଣ୍ଡଳ ସିଙ୍ଗିଆ ଦେଖିବ ଯେବେ ଅଣ୍ଟାରୁ ପଇସା ଆଣିବ ତେବେ ମୂଳା ସିଙ୍ଗିଆ କିଣିବ ରସି କାନ୍ଦୁଥିବ ଉଡ଼ା ମୂଳରେ ବସି। ହେଲେ ମୂଳା ସିଙ୍ଗିଆ ହେଉଛି ସବୁଠୁ ଅଳିଶା ବଳଦ ତାକୁ ହଉ। କିଣିବା ନାହିଁ। ହଉ। ଆଚ୍ଛା ଆଚ୍ଛା ହେଲେ ଗୋସାଇ ମହାପ୍ରଭୁ ଆଚ୍ଛା ହଳଦ କଥା କହିଲେ ବିହନ କଥା କହିଲେ କଳାକଣ୍ଡା କଥା କହିଲେ ହଉ ହଉ ବର୍ତ୍ତମାନ ଆପଣଙ୍କର ଦୁଇ ଜଣ ଯଜମାନ ଏ ରାଜ୍ୟରେ କୋଉଠି କ'ଣ ତାଙ୍କୁ କହିଛନ୍ତି କହିବାକୁ ପଡ଼ିବ। ହଉ ହଉ ହଁ ତାହେଲେ ଶୁଣୁ କୁହନ୍ତୁ। ତାଙ୍କେ କୋଉ ଦେଶ ଧରିଛନ୍ତି ଆପଣ କୋଉ ରାଜ୍ୟରେ ଆପଣ ଯଜମାନ କରୁଛନ୍ତି ହଉ। ସେଟା କହିବାକୁ ପଡ଼ିବ। ଆମର ହେଉଛି ଦେଶ ପଟେ ଫୁଲବାଣୀ, ନୟାଗଡ଼, କଟକ, ପିମ୍ପିଲି, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଏହିପରି 8ଟି ଆମର ଯଜମାନ ହେଉଛି। ହଉ ଆଉ ଗୋସାଇ ମହାପ୍ରଭୁ ଆଚ୍ଛା ଆଚ୍ଛା 8 ଦିନ ତାଙ୍କର ପରିକ୍ରମା ଅଛି ହଁ ଯଜମାନ ତାଙ୍କର ଅଛି। ହେଲେ ଆପଣଙ୍କର କୋଉ କୋଉ ଅଞ୍ଚଳରେ ଆପଣ ଯଜମାନ କରୁଛନ୍ତି? ହଉ ମୋର ହଉଛି ବର୍ତ୍ତମାନ କନ୍ଧମାଳ ଡିଷ୍ଟ୍ରିକ୍ଟରେ ମୋର ଆଚ୍ଛା କନ୍ଧମାଳ ଯଜମାନ କରିବା ପାଇଁ ଅଛି ଆଉ। ଆଚ୍ଛା ଆଚ୍ଛା କନ୍ଧମାଳରେ ଯେ ଆପଣ ଯଜମାନ କରିଛନ୍ତି ହଉ ହେଲେ କୋଉ ଅଞ୍ଚଳରେ କ'ଣ କରିଛନ୍ତି କହିବାକୁ ପଡ଼ିବ ନା। ହଉ ଆମେ ମୁଁ ବର୍ତ୍ତମାନ ଫିରିଙ୍ଗା ବ୍ଲକରେ ଆଚ୍ଛା। 24ଟି ବ୍ଲକର ପଞ୍ଚାୟତର ମୁଁ ଆଚ୍ଛା ଫେରିଙ୍ଗା ବ୍ଲକର 24ଟା ପଞ୍ଚାୟତ ଅଛି। ହଁ 24ଟା ପଞ୍ଚାୟତ ମଧ୍ୟରେ ଆପଣ ହଁ ତାହେଲେ ଯଜମାନ କାମ କରୁଛନ୍ତି। ହଉ। ହେଲେ କୋଉ କୋଉ ପଞ୍ଚାୟତ କହିବାକୁ ପଡ଼ିବ? ଆମେ ପଲାଗୋଟି, ଆଚ୍ଛା ଗ୍ରାଣ୍ଡିବାଲି, ଆହା ସଲାଗୁଡ଼ା, ଆହା ତାପରେ ଗଛାପଡ଼ା, ପକାରୀ, ବାନ୍ଦାପଡ଼ା, କୁମେର ସିଂଙ୍ଗି, ହଁ ଏ ଯେଉଁ କୁଏରେ ମାଣ୍ଡୁ, ହଁ ତାପରେ ଲୋହି ସିଂ, ପାୟରାଜୁ, ତାପରେ ସୁମରବନ୍ଧ, ଆହା ତାପରେ ଡିମିରିଗୁଡ଼ା, ନୂଆପଦର, ରାଜେଶ ଭଙ୍ଗା ହଁ ଆସିଲା ତାପରେ ଭୃଙ୍ଗିଜୋଡ଼ି, ତାପରେ ତଳଦଣ୍ଡିକିଆ, ଉପରଦଣ୍ଡିକିଆ ତାପରେ ବନ୍ଧଗଡ଼, ଆହା ରତଙ୍ଗ ଆହା ଆସିକି ଇଆଡ଼େ ଫିରିଙ୍ଗିଆ, ଫେରିଙ୍ଗା ଆସିକି ପଦର। ତାପରେ କାଶୀରି ପଦର ଏତେ ଯଜମାନ ଆପଣ ଧରିଛନ୍ତି। ହଁ